ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ଖବରଟି ରହିଛି ସେଇଟା ରହିଛି ବହୁତ ଓଡ଼ିଶାବାସୀମାନଙ୍କ ପାଇଁ ଖୁସି ଖବର, କାରଣ ବୋଧହୁଏ ଆପଣମାନଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କର ଫୋନ୍ କଲ୍ ଆସିପାରେ। ତ ଏଇ ଯେଉଁ ଜିନିଷଟି ମିଛ ଭଳିଆ ଶୁଣାଯାଉଛି, ଏ ଜିନିଷଟି ସତ ହେଇପାରେ, ଆପଣମାନଙ୍କ ପାଖକୁ ସତରେ ମୁଖ୍ୟମନ୍ତ୍ରୀଙ୍କର ଫୋନ୍ କଲ୍ ଆସିପାରେ। ତ କେଉଁ ବେସିସ୍ରେ ଆମେ କଥା କହୁଛୁ ଏବଂ ଯଦି ଫୋନ୍ କଲ୍ ଆସିବ ତାର କାରଣ କ'ଣ, ଚାଲନ୍ତୁ ଏ ସବୁ ବିଷୟରେ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ୍ ଯେଉଁଗୁଡ଼ିକ ରହୁଛି ଟ୍ରେଣ୍ଡରେ ଓଡ଼ିଶାବାସୀମାନଙ୍କ ପାଇଁ, ସେସବୁ ଭିଡ଼ିଓଜ୍ ମିସ୍ ନ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚୁଛି ସରକାରୀ ସୁବିଧା, ଏଣିକି ଏହିସବୁ ଜିନିଷ ନବୀନ ନିଜେ ଫୋନ୍ କରି ପଚାରି ବୁଝିବେ ଆପଣମାନଙ୍କୁ। ଯଦି ଆପଣଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ ତେବେ 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମୋ ସରକାର କାର୍ଯ୍ୟକ୍ରମ ବାବଦରେ ସୂଚନା ଦେଇଛନ୍ତି ସମସ୍ତଙ୍କୁ। ତ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରିବା ଅବସରରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଯେଉଁ ଗାଁରେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ ସେ ଗାଁରେ 48 ଘଣ୍ଟା ଭିତରେ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ସେ କହିଥିଲେ। ଏହି ଅବସରରେ ଅହିଂସା ମାର୍ଗରେ ଚାଲିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ କି ସାଧାରଣ ଲୋକମାନଙ୍କ ପାଇଁ କାମ କରୁଛନ୍ତି ସରକାର, ନୂଆ ଓଡ଼ିଶା ଗଠନ ଦିଗରେ ଆମେ ସମସ୍ତେ କାମ କରିବା ଦରକାର ବୋଲି ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ 5Tକୁ ଭିତ୍ତି କରି ସରକାର କାମ କରୁଛନ୍ତି। ଆମ ପ୍ରତ୍ୟେକ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ ସାଧାରଣ ଲୋକଙ୍କ ମତାମତ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଅକ୍ଟୋବର 2 ତାରିଖରୁ ଥାନା ଏବଂ ହସ୍ପିଟାଲରେ 5T ଲାଗୁ ହେବ। 15 ମାର୍ଚ୍ଚରୁ ସବୁ ସରକାରୀ କାର୍ଯ୍ୟାଳୟରେ ଲାଗୁ ହେବ ବୋଲି ମଧ୍ୟ ସେ କହିଛନ୍ତି। ତ ଫୋନ୍ ଯୋଗେ ଲୋକଙ୍କ ସହିତ ସେ ନିଜେ କଥା ହେବେ ବୋଲି ନିଜେ ମୁଖ୍ୟମନ୍ତ୍ରୀ ଏ କଥାଟିକୁ କହିଛନ୍ତି। ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ବି ଲୋକଙ୍କ ସହିତ କଥା ହେବେ ବୋଲି ମୁଖ୍ୟମନ୍ତ୍ରୀ ଏଭଳିଆ କିଛି ଉଦ୍ବୋଧନ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଇଏ ରହିଛି ଖବର। ତ ଯଦି ଆପଣମାନଙ୍କର ଭାଗ୍ୟ ବହୁତ ଭଲ ବାହାରିବ, କିଏ ଜାଣିଛି, ଆପଣମାନଙ୍କୁ ଆସିଯିବ ନବୀନ ପଟ୍ଟନାୟକଙ୍କ କଲ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି କି ଏଇ କଲ୍ ପାଇଁ, ଏବଂ ଆପଣମାନଙ୍କୁ କ'ଣ ଲାଗୁଛି ଯୋଉ ଏଇ ଜିନିଷଟି ସେ କହିଛନ୍ତି ସେ ଜିନିଷଟି କେତେ ଦୂରରେ ସତ ହେବ କି ମିଛ ହେବ? ତ ଯାହା ହେଉ ନା କାହିଁକି, ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଯୋଗୁଁ ଏଇ ସବୁ ଜିନିଷ ହେଉଛି, ଚାଲନ୍ତୁ ତଳେ ଓଡ଼ିଶାବାସୀ ଜୟ ଜଗନ୍ନାଥ କମେଣ୍ଟ କରିବା ଏବଂ ତା ସହିତ ଯାହା ସବୁ ଆଗକୁ କାର୍ଯ୍ୟକ୍ରମ ଆସୁଛି ସେ ସବୁ ପାଇଁ ପ୍ରେ କରିବା କି ଏସବୁ ଜିନିଷ ଭଲସେ ହଉ ଏବଂ ଓଡ଼ିଶା ଯାକ ସମସ୍ତଙ୍କୁ ବିଦ୍ୟୁତ୍ ସଂଯୋଗ ମିଳିପାରୁ। ଆଜିର ଭିଡ଼ିଓ ପାଇଁ ଏତିକି ମୁଁ ଆଶା କରୁଛି। ଏ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କ ସହିତ ସେୟାର କରିବେ, କାରଣ କିଏ ଜାଣିଛି କାଲିକି କଲ୍ ଆସିଲେ ବୋଧହୁଏ ଲୋକ ବିଶ୍ୱାସ କରିବେନି ଏବଂ ଫ୍ରଡ୍ କଲ୍ ଭାବି ମୁଖ୍ୟମନ୍ତ୍ରୀଙ୍କର ଫୋନ୍ କାଟିଦେବେ। ତ ସେଥିପାଇଁ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ସେୟାର କରିବାକୁ ଭୁଲନ୍ତୁ ନାହିଁ, ନିଜ ସାଙ୍ଗମାନଙ୍କ ସହିତ ଏବଂ ନିଜ ପରିବାର ବର୍ଗଙ୍କ ସହିତ। ଆଜି ପାଇଁ ଏତିକି ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆହୁରି ଆଣିଦେବୁ ଆପଣମାନଙ୍କ ପାଇଁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ ଅତି ଶୀଘ୍ର ପ୍ରଥମେ ସବୁଠୁ ଆଗ ଆମର ଭିଡ଼ିଓଜ୍ ଦେଖିବା ପାଇଁ। ଠିକ୍ ଅଛି, ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ୍ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।